ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା କ୍ଷେତ୍ରରେ ସୁଧାର ଆଣିବା ପାଇଁ ଗଠିତ କମିଶନ ତାଙ୍କର ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ଅନେକ ଉପାଦେୟ ପ୍ରସ୍ତାବ ଦେଇଛନ୍ତି କମିଶନ। ପ୍ରସ୍ତାବକୁ ସବୁ ମହଲରେ ସ୍ୱାଗତ କରାଯାଇଥିବା ବେଳେ କାର୍ଯ୍ୟକାରିତା ନେଇ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଆଶଙ୍କା ପ୍ରକାଶ ପାଇଛି। ଶ୍ରୀମନ୍ଦିର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ସହ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗଠିତ ସଂସ୍କାର କମିଶନ ରଖିଛନ୍ତି ଅନେକ ପ୍ରସ୍ତାବ। ଏହାରି ଭିତରେ କମିଶନ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ଏଥିରେ ପ୍ରତି ରେଭିନ୍ୟୁ ଡିଭିଜନରେ ଜଣେ ଲେଖାଏଁ ଉପପ୍ରଶାସକ ନିଯୁକ୍ତ କରି ସେମାନଙ୍କୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦାୟିତ୍ୱ ଦେବା ପ୍ରସ୍ତାବ ରଖିଛନ୍ତି କମିଶନ। ସେହିପରି ଶ୍ରୀମନ୍ଦିର ସହ ଜଡ଼ିତ ଅନ୍ୟ ମନ୍ଦିରକୁ ଗମନାଗମନ ସୁବିଧା ସହ ପାଠ୍ୟକ୍ରମରେ ଜଗନ୍ନାଥ ସଂସ୍କୃତିକୁ ସାମିଲ କରିବା ପ୍ରସ୍ତାବ ବି ରହିଛି। କିଛି ଘରୋଇ ଅନୁଷ୍ଠାନ ଯେଉଁମାନେ ଜଗନ୍ନାଥଙ୍କ ଉପରେ କଲଚର ଇଏ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉ, ସେମାନେ ଜଗନ୍ନାଥ କଲଚର ପ୍ରଚାର କରନ୍ତୁ। ତାପରେ ଦ୍ୱିତୀୟଟା ହେଲା, ଆମେ କହିଛେ ଜୋନ୍ ୱାଇଜ୍ ଓଡ଼ିଶାର ଯେତେଟା ଡିଭିଜନ ଅଛି, ରେଭିନ୍ୟୁ ଡିଭିଜନ, ତା ଦେହରେ ଗୋଟିଏ ଗୋଟିଏ ଲେଖା ସଂସ୍ଥା ଖୋଲ ଜଗନ୍ନାଥ ଟେମ୍ପୁଲର। ଏଥିରେ ଜଗନ୍ନାଥ ଟେମ୍ପୁଲର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତା ସେମାନଙ୍କ ଭିତରୁ ବାଛିକି ଜଣେ ଡେପୁଟି ଆଡମିନିଷ୍ଟ୍ରେସନ ଆଡମିନିଷ୍ଟ୍ରେଟର ଲେବୁଲର ଅଫିସର ଦିଆଯାଉ ଏବଂ ବଛା ବଛା କର୍ମଚାରୀ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କୁ ସେଠି ପୋଷ୍ଟ କରାଯାଉ। ସଂସ୍କାର କମିଶନଙ୍କ ପ୍ରସ୍ତାବକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ତେବେ କାର୍ଯ୍ୟକାରିତା ନେଇ ଆଶଙ୍କା ପ୍ରକାଶ ପାଇଛି। ପ୍ରସ୍ତାବଗୁଡ଼ିକୁ ସରକାର କାର୍ଯ୍ୟକାରୀ କଲେ ବେଶ ଫଳପ୍ରଦ ହେବ ବୋଲି କହିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ନିଶ୍ଚିତ ଭାବରେ ବିପି ଦାସ କମିଶନର ମହାଶୟ ଯୋଉ ଦେଇଛନ୍ତି ପ୍ରସ୍ତାବ ରାଜ୍ୟ ସରକାରଙ୍କୁ, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ ହେବା ଦରକାର। ବହୁତ ଗୁଡ଼ିଏ ରୁଗ୍ଣ ମନ୍ଦିର ଯୋଉଠି ଅଛି, ଯୋଉ ଜାଗାରେ ବର୍ତ୍ତମାନ ପୂଜା ପୂଜି ନୀତି ନିୟମ କୌଣସି ପ୍ରକାର ବି ପାଳନ କରାଯାଇ ପାରୁନାହିଁ ଏବଂ ଯୋଉ ଯୋଉ ଜାଗାରେ ସବୁ ବଡ଼ ବଡ଼ ଜଗନ୍ନାଥ ମନ୍ଦିର ଅବସ୍ଥିତ, ସାରା ରାଜ୍ୟରେ ହଉ, ସାରା ଭାରତ ବର୍ଷରେ ଅଛି, ସେଠା ସହିତ ସମସ୍ତଙ୍କର ଯୋଗାଯୋଗ କୋଉଭଳି ଭାବରେ ହଉ। ଜଷ୍ଟିସ ବିମଳ ପ୍ରସାଦ ଦାସ ଯୋଉ ପ୍ରଦାନ କରିଛନ୍ତି ଅନ୍ତରୀଣ ରିପୋର୍ଟ, ଏହା ଯଦି ବାସ୍ତବିକ ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରନ୍ତି, ତେବେ ଏହା ଏକ ଉତ୍ତମ ବ୍ୟବସ୍ଥା ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଭିନ୍ନ ସମୟରେ ଶ୍ରୀମନ୍ଦିରରେ ଦେଖାଯାଉଥିବା ବିବାଦ ଦୂର କରିବା, ଶୃଙ୍ଖଳିତ ନୀତିକାନ୍ତି, ଦର୍ଶନ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କମିଶନ ଗଠନ କରାଯାଇଥିଲା। କଟକରୁ ରାଜେଶ ସାମନ୍ତରାୟଙ୍କ ସହ ପୁରୀରୁ ସୁନୀଲ ମହାନ୍ତି, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।